ବଲାଙ୍ଗୀରରେ ଘରୋଇ ବସ୍କୁ 30,500 ଟଙ୍କାର ଫାଇନ୍ ପକାଇଲା ପରିବହନ ବିଭାଗ। ବଲାଙ୍ଗୀର ପରିବହନ ବିଭାଗ ପାଟନାଗଡ଼ ରାସ୍ତାରେ ଚେକିଂ କରୁଥିବା ସମୟରେ ବଲାଙ୍ଗୀରରୁ ପଦ୍ମପୁରକୁ ଚାଲୁଥିବା ଶତାବ୍ଦୀ ବସ୍ର କର୍ମଚାରୀ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲେ, ଫଳରେ ବସ୍କୁ ପରିବହନ କାର୍ଯ୍ୟାଳୟ ନିକଟକୁ ଆଣି ଟିକିନିକି ଯାଞ୍ଚ କରାଯାଇଥିଲା। ଡ୍ରାଇଭରର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000 ଟଙ୍କା, କଣ୍ଡକ୍ଟରଙ୍କ ଲାଇସେନ୍ସ ନଥିବାରୁ 10,000, ବିନା ଡିଏଲ୍ରେ ଗାଡ଼ି ଚଲାଇବା ପାଇଁ ଦେଉଥିବାରୁ 5,000, ପରମିଟ୍ ନଥିବାରୁ 10,000 ଏବଂ ସାଧାରଣ ଅଭିଯୋଗ ପାଇଁ 500 ଟଙ୍କା, ଏପରି ସର୍ବମୋଟ 30,500 ଟଙ୍କାର ଚାଲାଣ କାଟିଛି ପରିବହନ ବିଭାଗ। ଚାଲାଣ କାଟିବା ପରେ ବସ୍କୁ ଟାଉନ୍ ଥାନାକୁ ନିଆଯାଇଛି। ଫାଇନ୍ ଆଦାୟ ହେବା ପର୍ଯ୍ୟନ୍ତ ବସ୍କୁ ଟାଉନ୍ ଥାନାରେ ରଖାଯିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।